तो आज आम करवा डीजेआई मिनि थ्री प्रोर बैटरी टेस्ट माने मिनि थ्री प्रो आपर गोटे बैटेरी केत समय जा देखो मिनि थ्री प्रो कॉम्बो पैक आपको दुईटा बैटेरी मिलूँ गोटे हूँ आपको 250 ग्राम अंडर जीव जोटा कि आप ड्रोन वेट को 250 ग्राम पड़े आउ गए हूँ जोटे पावर प्लस रोच जोटा आपर कह फ्लाइंग टाइम डीजेआई हिसाब से 45 मिनिट पाखापाखि जाऊँ तेज आज आम देखा 45 मिनिट भितर आम जो मिनि थ्री प्रो अच्छी केत बाट उड़ी जाऊँ आम गाड़ी में निजे चलिए देखू तेणु डिस्टान्स आप जापरेंगे डिस्टान्स तो मुख्यतः ठिया है कि गोटे पॉइंट आउट पॉइंट गले से कभर हो कितु एथे आप खास कर देखिए जब आप गोटे मिनि थ्री आने को चाहते मिनि थ्री प्रो तेज एपको गोटे बैटेरी जो पावर प्लस कॉम्बो पैक देखिए आप गोटे बैटेरी के समय फ्लाइट नहीं पारे ते बे डेरी करें चलतु भिडियो को आरंभ करवा आगे जब भिडियो देखा चाहते चैनल को सब्सक्राइब करा भूलते देखिपे डीजेआई मिनि थ्री पूरा बैटेरी पड़ी रेडी मार्किंग बर्तमान ड्रोन को आम फ्लाए करवा देखा केमती आगे रोचे आप
ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ପୁରା 99% ଡ୍ରୋନ୍ ଉଡ଼ାଇଥିଲୁ। ଲଗ୍ ସବୁ ଆପଣଙ୍କୁ ମୁଁ ଏଠି ଦେଖାଇଦେବି। କଣ୍ଟିନ୍ୟୁସ୍ ଯେହେତୁ ଆମେ ଗାଡ଼ିରେ ଆସୁଥିଲୁ ଟ୍ରାକ୍ କରିକି, ତେଣୁ ସେଇଟା ମଧ୍ୟ ସୁଟ୍ କରିବା ସମ୍ଭବ ନୁହଁ। ଆପଣ ଯେଉଁ ଡ୍ରୋନ୍ ଟ୍ରେକ୍ଅପ୍ ହୋଇଥିଲା ଆପଣ ଦେଖିଥିବେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଡ୍ରୋନ୍ କୁଲ୍ଡାଉନ୍ ହେଉଛି। ଅଲରେଡ଼ି ଆପଣଙ୍କର ମୁଁ କହିବି 99% ଆମେ ଉଡ଼େଇକି ଆସିଲୁ। 7.5 କିଲୋମିଟର ପର୍ଯ୍ୟନ୍ତ ଡ୍ରୋନ୍ କଣ୍ଟିନ୍ୟୁସ୍ ଚାଲିଲା। ତାପରେ ଆପଣ ୱାର୍ନିଂ ଆସିଲା କି ଯେଉଁ ହୋମ୍ ପ୍ରମ୍ପ୍ଟ ଆସିଲା, ଯେତେବେଳେ ଆପଣ ଜାଣିଥିବେ ଯେତେବେଳେ ଆପଣ ମିନିମମ୍ ଗୋଟେ ଡିଷ୍ଟାନ୍ସ ନେଇଯାଆନ୍ତି, ପୁଣି ଫେରିବାକୁ ମଧ୍ୟ ସେତିକି ବ୍ୟାଟେରୀ ରିକ୍ୱାର୍ଡ଼ ପରେ ଏଇ ବ୍ୟାଟେରୀ ଦରକାର ପଡ଼େ। ଇଜେ ମିନି 3 ପରେ ଆପଣଙ୍କ ଇଣ୍ଟେଲିଜେଣ୍ଟ ମୋଡ଼ ରହିଯାଉଛି, ଯାହାଫଳରେ ସିଏ ଆପଣଙ୍କୁ ଇଣ୍ଟେଲିଜେଣ୍ଟ କାଲକୁଲେଟ୍ କରି କହିଦେବ କି ଭାଇ ଏତିକି ବ୍ୟାଟେରୀ ଅଛି, ପଛକୁ ପଳେଇଯା। ତେଣୁ ଯଦି ଆମେ 50% ପାଖାପାଖି ବ୍ୟାଟେରୀ 50 ହୋଇନଥିଲା, ହଁ 52 ଘଣ୍ଟା ହେବ, ଲକ୍ ସବୁ ଆପଣଙ୍କୁ ଦେଖାଇଦେବି। ସ୍କ୍ରିନ୍ରେ ଲକ୍ ଆସୁଛି, ଆଦେ ଯାହା ସବୁ ଲକ୍ ଫୁଟେଜ୍ ଅଛି ଲକ୍ରେ ଆପଣ ଦେଖିକି ଜାଣିପାରିବେ। ତେଣୁ ଏଇଠି ଆପଣଙ୍କୁ ମୁଁ କହିଦେଉଛି, ଯଦି ଆପଣ କଣ୍ଟିନ୍ୟୁସ୍ ଫ୍ଲାଏ କରିବେ ଆପଣଙ୍କୁ, ତେବେ ଆପଣଙ୍କୁ 14-15 କିଲୋମିଟର ଗୋଟେ ବ୍ୟାଟେରୀ, ମାନେ ସିଙ୍ଗିଲ୍ ବ୍ୟାଟେରୀରେ ଆପଣ 14-15 କିଲୋମିଟର ଯାଇପାରିବେ, ମାନେ 0% ଯଦି କହିବା ବ୍ୟାଟେରୀ, ସେଇଟା ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବିନି। ତେଣୁ ଆଭରେଜ୍ ଆପଣ ଯଦି କହିବା, ଯଦି ସେଫ୍ଲି ବ୍ୟାଟେରୀରେ ଉଡ଼େଇବେ, ତେବେ ଆପଣ 10-12 କିଲୋମିଟର ଏଠି 20-25% ଆମର ରହିବ, ଯାହାଫଳରେ ଆପଣମାନେ ଆରାମସେ ଏତିକି କିଲୋମିଟର ଟ୍ରାଭେଲ୍ କରିପାରିବେ 10-12 ସେଫ୍ ଜୋନ୍। ଯଦି ପୁରା ମ୍ୟାକ୍ସିମମ୍ କରିବାକୁ ଚାହୁଁଛନ୍ତି 15 କିଲୋମିଟର। ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରନ୍ତୁ, ଆଗକୁ ମଧ୍ୟ ଚେଷ୍ଟା କରିବି ଆପଣଙ୍କ ପାଇଁ ଏମିତି ଭିଡ଼ିଓ ଆଣିବାକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ସବସ୍କ୍ରାଇବ୍ କରିନାହାନ୍ତି, ନମସ୍କାର।